ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଗୋଟେ ବହୁତ ମାନେ ଏତେ ବଢ଼ିଆ ଅନୁଭୂତି ଯେ ମାନେ କହିବାକୁ ବି ମୁଁ ଜାଣିନି। ମୋ ଷ୍ଟୁଡେଣ୍ଟ ଲାଇଫ୍ରେ ମୁଁ ଗୋଟେ ଦିନ ଆସୁଥିଲି, ମୋର ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ପରେ ମୁଁ ଆସୁଥିଲି ଘରକୁ, ମାନେ ଭୁବନେଶ୍ୱର ଟ୍ରେନ୍ରେ ମୁଁ ଆସିଥାନ୍ତି ଦଶପଲ୍ଲା, କିନ୍ତୁ ଦଶପଲ୍ଲା ଟ୍ରେନ୍ରେ ଭୁଲ ବଶତଃ ମୁଁ ବସି ପଡ଼ିଲି ଆମର ପୁରୀ ଟ୍ରେନ୍ରେ, ଜାଣିନଥିଲି। ତ ଘରକୁ ଆସିବା ବଦଳରେ ପାଖରେ ପଇସା ନଥିଲା, କିଛି ନଥିଲା। ଭାଗ୍ୟ ଭଲ, ମୁଁ ତଥାପି ସେଠି ଟ୍ରେନ୍ ବସାରିଲା ପରେ ମୋତେ ଜଣେ ବୁଢ଼ା ଲୋକ କହିଲେ, ଆଉ ଏଇଟା ହେଉଛି ପୁରୀ ଟ୍ରେନ୍। ମୁଁ କହୁଛି, ନା, ଏଇଟା ପୁରୀ ଟ୍ରେନ୍, ଏଇଟା ଦଶପଲ୍ଲା ଟ୍ରେନ୍ ଏକା, ମୁଁ ଜାଣିଛି ଠିକ୍ ହେଲେ। ନା ଝିଅ, ତମେ ଦେଖ, ଫୋନ୍ ଦେଖ, ଏଇଟା ପୁରୀ ଟ୍ରେନ୍। ମୁଁ ଏଠୁ କହିଲି, ମୁଁ କହିଲି ବୁଢ଼ା ଲୋକଟା କହୁଛନ୍ତି ଯେହେତୁ, ମୁଁ ଆଗ ତାଙ୍କୁ ମୁଁ ଖରାପ ବ୍ୟବହାର କରୁଛି। ମୁଁ କହିଲି, ନାଇଁ, ଆପଣ ଜାଣିନାହାନ୍ତି, ମୋତେ କାହିଁ କହୁଛନ୍ତି, ଭୁଲ ଭୁଲ ବାଟ କହୁଛନ୍ତି। ସେଠୁ କହିଲେ, ନାଇଁ, ତମେ ଦେଖ, ଫୋନ୍ ଦେଖ ଠିକ୍ରେ, ତମେ ଜଗା ପାଖକୁ ହିଁ ଯାଉଛ। ମୁଁ କହିଲି, ଜଗା ପାଖକୁ ଯାଉଛି? ତାର ଯେତେବେଳେ ସାକ୍ଷୀ ଗୋପାଳ ଆସିଲା, ସେଇଟା ଟ୍ରେନ୍ର ଷ୍ଟପେଜ୍ ରହିଲା, ସେତସିକି ମୁଁ କହିଲି, ଏଇଟା ଆରେ ସତ ଅଧିକା ମୁଁ ପୁରୀ ମାନେ ଆସୁଛି ବୋଲିକା ମାନେ ବିଶ୍ୱାସ ବି ନଥିଲା। ପାଖରେ ପଇସା ନାହିଁ, କିଛି ନାହିଁ, କ'ଣ କରିବି? ଏଠି ସେଠୁ ତଥାପି ମନରେ ଏତିକି ଧୈର୍ଯ୍ୟ ଥିଲା ଯେ ହଁ, ମୁଁ ପୁରୀ ଯାଇପାରିବି, କିଛି ମୋର ପ୍ରୋବ୍ଲେମ୍, ଜଗା ଅଛି ଯେହେତୁ କିଛି ପ୍ରୋବ୍ଲେମ୍ ହେବନି। ତାର ସେଠୁ ଲାଷ୍ଟକୁ ପୁରୀ ହିଁ ଗଲି। ପୁରୀ ଗଲା ପରେ ଘରକୁ ଫୋନ୍ କଲି, ପଇସା ନାହିଁ, କିଛି ନାହିଁ, କେମିତି ଯିବି ଜଗା ପାଖକୁ, କ'ଣ ଖାଇବି, କ'ଣ କରିବି? ତାପରେ ଏଠୁ ଫୋନ୍ପେରେ ମାମା ଏଠୁ ପଇସା ପଠେଇଲେ 500 ଟଙ୍କା। ତାପରେ ଏଠୁ ମାନେ କାନ୍ଦୁଥାଏ, ଏକୁଟିଆ ଯେହେତୁ ଆସିଛି, କ'ଣ କରିବି? କିଛି ତ ଜଗା ଯେହେତୁ ଅଛି, କିଛି ତ ହେବନି, କିନ୍ତୁ ଯାହାହେଲେ ମନରେ ଭୟ। ତାପରେ ସେଠୁ ମୁଁ ଆନନ୍ଦ ବଜାରକୁ ଯାଇକି ଅଭଡ଼ା ଖାଇଲି, ଜଗନ୍ନାଥଙ୍କ ପାଖରେ ବସିଲି, ମନର ସବୁ କଥା କହିଲି। ମୁଁ କହିଲି, ଏମିତି ତ କେବେ ହେବନି ନା, ମାନେ ଅକସ୍ମାତ ଭୁଲବଶତଃ କେମିତି ଟ୍ରେନ୍ରେ ବସିଲି, କେମିତି ଆସିଲି, ମୋ ମାଇଣ୍ଡକୁ ସେଇଟା ଆସିଲାନି, ମୁଁ କ'ଣ କରିବି ସେଇ ଟାଇମ୍ରେ? ସେଠୁ ଜଗନ୍ନାଥ ଏତେ ବି ଥିଲା ତାଙ୍କ ଭାବ ଯେ ମାନେ ମୁଁ ନିଜେ ବି ଜାଣିନଥିଲି ଯେ ସେଇ ଜାଗାରେ ପହଞ୍ଚିବି ବୋଲିକା। ସେ ଏବେ ଆମର ମନର କଥା କେମିତି ଜାଣିବେ କ'ଣ, ମୁଁ ଟୋଟାଲି ବି ଜାଣିଥିଲି। ପଇସା ନାହିଁ, କିଛି ନାହିଁ, କ'ଣ କରିବି ସେଇ ଜାଗାକୁ ଯାଇକି? ଯେତେବେଳେ ଜଗାକୁ ଦେଖିଦେଲି, ପଇସାର ଚିନ୍ତା ନଥିଲା, ଘର ଚିନ୍ତା ନଥିଲା, କିଛି ବି ଚିନ୍ତା ନଥିଲା। କେମିତି ଆସିଲି, କେଉଁ ଜାଗାକୁ ଆସିଲି, ମୁଁ ନିଜେ ବି ଜାଣିନି। ତାପରେ ସେଇଠୁ ବସିଲି ଜଗା ପାଖରେ, କୀର୍ତ୍ତନ କଲି ଠାକୁରଙ୍କ ପାଖରେ। ବସାରିଲା ପରେ ସେଠୁ ଯେତେବେଳେ ଅଭଡ଼ା ଆସିଲା, ଅଭଡ଼ା ଖାଇସାରିଲା ପରେ ବସିଲି। ମୁଁ କହିଲି, ଭାବିଲି, ମୁଁ କହିଲି, ଏଇଠିକି ଏକୁଟିଆ କେମିତି ମୁଁ ଆସିଲି, ମୋତେ କିଏ ଆଣିଲା? ସେଇଟା ତ ଭଗବାନଙ୍କ ଡୋରି ନଥିଲେ କେବେ ଯାଇ ହେବନି। କିନ୍ତୁ ତଥାପି ମନରେ ସାହସ ରଖିକି ଏଠୁ ବସିକି ଆସିଲି। ସନ୍ଧ୍ୟା ଯେତେବେଳେ ଫୋନ୍, ମାମା ଫୋନ୍ କଲେ, କହିଲେ, ଆଉ ତୁ ସତରେ ଯାଇଛୁ ନା ଭୁଲ ବସ? ମୁଁ କହିଲି, ଭୁଲ ବସ ତ ଯାଇଛି ଟ୍ରେନ୍ରେ, କ'ଣ କରିବି? ସମସ୍ତେ ଘରେ ଗାଳି କରୁଥାନ୍ତି, ଏକୁଟିଆ ଝିଅ, କ'ଣ କରିବୁ, ଆସିବୁ ପୁଣି କେମିତି? ମୁଁ କହିଲି, ଟେନସନ୍ ନିଅନି, ଜଗା ଯେହେତୁ ଅଛି, ମୁଁ ତ ଯେମିତି ହେଲେ ପହଞ୍ଚି ପାରିବି ସେଠି ଜାଗାକୁ ଯାଇକି। ଏଠୁ ଲାଷ୍ଟକୁ ଜଗା ପାଖରେ ବସାରିଲା ପରେ ଆସିଲି। ତାପରେ ସେଇଠୁ ପୁଣି ଓଲା କରିକି ଆସିକି ଯେଉଁ ଟ୍ରେନ୍ ଷ୍ଟେସନଠି ବସିଲି, ଷ୍ଟେସନରୁ ଡାଇରେକ୍ଟ ରାତି 10ଟାରେ ଆସିକି ଘରେ ମୁଁ ପହଞ୍ଚିଲି। ଏତିକି ମୋର ଅନୁଭୂତି। କିନ୍ତୁ ଜଗାକୁ ସେ କେଉଁ ଭାବ, କେଉଁ ମାୟାରେ ନେଇକି ପହଞ୍ଚିବ କେଉଁ ଜାଗାକୁ, ସେଇଟା ତ କେହି ବି କହିପାରିବେନି। ସେଇଟା ହେଉଛି, ମୁଁ ତ ନିଜେ ଗର୍ବିତ। ମୁଁ ଷ୍ଟୁଡେଣ୍ଟ ଲାଇଫ୍, କ'ଣ କରିବି ନିଜେ ବି ଜାଣିନଥିଲି। ଏ ଟାଇମ୍ରେ କେମିତି ଯିବି, କ'ଣ କରିବି, କିଛି ଜାଣିନଥିଲି। କିନ୍ତୁ ଏତିକି ମୋତେ ଖୁସି ଲାଗିଲା ଯେ ଜଗାକୁ ଦେଖିକି ମାନେ ମନ ପୁରା ଉତ୍ୟୁତ ହେଇଗଲା ମୋର। ଜୟ ଜଗନ୍ନାଥ, ଏତିକି କହୁଛି ମୋର।